ପ୍ରତ୍ୟେକ ଇଲେକ୍ସନରେ ଜିତିବାର ଗୋଟେ କଳା ସିଏ ଶିଖିଛନ୍ତି। ମୁଁ କିନ୍ତୁ ଏଇଟା ତାଙ୍କର କ୍ରେଡ଼ିଟ୍ ବୋଲି କହେନି, ମୁଁ କାହିଁକି କ୍ରେଡ଼ିଟ୍ ବୋଲି କହେନି। ମୁଖ୍ୟମନ୍ତ୍ରୀ ଆଉ ଦଳର ସଭାପତି ଜଣେ ଦକ୍ଷ ନେତା ହିସାବରେ ଲୋକ ତାଙ୍କୁ ଗ୍ରହଣ କରିଥିଲେ, ବର୍ତ୍ତମାନ କରୁନାହାନ୍ତି। ଏଥିପାଇଁ କରୁନାହାନ୍ତି ଯେ ତାଙ୍କର କର୍ତ୍ତୃତ୍ୱ ନା ଦଳରେ ଅଛି ନା ଗଭର୍ଣ୍ଣାନ୍ସରେ ଅଛି। ଲୋକ ବହୁତ କଥା ହେଉଛନ୍ତି, ସେ ହୁଏତ ସିଏ ମିଡ଼ିଆ ଆଉ ତାଙ୍କର ଯଦି କିଛି ଏଜେନ୍ସି ଥିବ ତାଙ୍କୁ ଖବର ପାଇଲେ ସେ ଜାଣିପାରିବେ। ଆକୁ ଆଧାର କରି ଯଦି ଆଲୋଚନାରେ ଯେଉଁ କରୁଛନ୍ତି ଗଞ୍ଜାମ ରାଜନୀତି, ଓଡ଼ିଶା ରାଜନୀତିରେ ଲୋକଙ୍କ ମନ ଭିତରେ ବହୁତ ବଡ଼ ପ୍ରଶ୍ନ ଅଛି। ଲୋକ ଅଲ୍ଟରନେଟିଭ ଚାହିଁଲା ବେଳେ ଅଦର ପାର୍ଟିର ଜେନେରାଲ ହୁଅନ୍ତୁ କି କ୍ୟାପଟେନ୍ସ ମାନେ ହୁଅନ୍ତୁ, ସେ ଧରଣରେ ଏକ୍ସପେକ୍ଟେସନକୁ ଆସୁନାହାନ୍ତି, ଯଦ୍ୱାରା କି ଲୋକ ଯେତେବେଳେ ଅଲ୍ଟରନେଟିଭ ଖୋଜୁଛନ୍ତି, ଏକତ୍ରିତ ଭାବେ ଲଢ଼ିବା, ନେତୃତ୍ୱ ଦେବା ବିପକ୍ଷ ଦଳ ପାଖରେ ଦୁର୍ବଳ ଅଛି, ଯଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ସୁବିଧା ହୋଇଛି।